ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ପ୍ରଥମ ଥର ଗୁଜୁରାଟକୁ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ମାର୍କସ ଷ୍ଟୋନିସଙ୍କ ଲଢୁଆ ଅର୍ଦ୍ଧଶତକ ଓ ୟଶ ଠାକୁରଙ୍କ ଦମଦାର ବୋଲିଂ ବଳରେ ଲକ୍ଷ୍ନୌ ଘରୋଇ ମଇଦାନରେ ଗୁଜୁରାଟକୁ 33 ରନରେ ହରାଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଲକ୍ଷ୍ନୌ ଗୁଜୁରାଟ ବିପକ୍ଷରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମାର୍କ ଷ୍ଟୋନିସଙ୍କ 58 ରନ୍, ରାହୁଲ 33 ଓ ପୁରେନଙ୍କ 32 ରନ୍ ବଳରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ ଗୁଜୁରାଟ ବ୍ୟାଟରଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ 18.5 ଓଭରରେ 130 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ସାଇ ସୁଦର୍ଶନ 31 ଓ ରାହୁଲ ତେୱାଟିଆ 30 ରନ୍ କରିଥିଲେ। ୟଶ ଠାକୁର 30 ରନ୍ରେ ପାଞ୍ଚଟି ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ପରେ ଲକ୍ଷ୍ନୌ ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଗୁଜୁରାଟ ପଞ୍ଚମ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗି ସପ୍ତମ ସ୍ଥାନରେ ରହିଛି।